ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ସକାଳୁ ଶୋଇକି ଉଠି ମୁଁ ଆମ ପୋଖରୀ କୂଳ ଦେଖିଥିଲି କି ଆଜି ଆମ ପୋଖରୀ ସବୁ ଯେତିକ ମାଛ ଥିଲେ ସେ ସବୁ ଆଜି ଉପରେ ପହଞ୍ଚୁଥିଲେ। ତାଙ୍କୁ କିଛି ସମୟ ଦେଖି ସାରିଲା ପରେ ଆଜି ପାଗ ବି ଟିକେ ମେଘ ପାଗ ଥିଲା। ସାଇକେଲ ସବୁ ଦୋକାନ ପତ୍ର ସବୁ ଜିନିଷ ଲୋଡ କରିକି ମୁଁ ପଳେଇଲି ଆମ ଦୋକାନକୁ ଆସି ସାରିଲା ପରେ ଦୋକାନ ସବୁ ରେଡି କରିସାରିଲା ପରେ ବାପା ବି ପଳେଇଲେ ଦେଶୀ ମାଛ ନେଇକି। ବାପା ମାଛ ଆଣୁ ଆଣୁ ଲୋକ ପରେ ତାଙ୍କୁ ଚାରିପଟ ଘେରି ପକେଇଥିଲେ। ତାପରେ ବାପା ସବୁ ମାଛ ଦୋକାନ ସବୁ ଢାଳିବା ଲାଗିଲେ। ତ ମାଛ ଦୋକାନ ଢାଳି ସାରିଲା ପରେ ପ୍ରଥମ ଗୋଟେ କଷ୍ଟମରକୁ 2ଟା ପିସ୍ ଭାକୁର ମାଛ ଦରକାର ଥିଲା। ତାଙ୍କୁ 2 ପିସ୍ ଭାକୁର ମାଛ ମୁଁ ଭଲସେ କାଟିବା ଲାଗିଲି। ଭାକୁର ଟିକେ ଛୋଟ ଥିବାରୁ ତାଙ୍କୁ ମାଛ ସବୁ ରାଉଣ୍ଡ ପିସ୍ କରିକି ମୁଁ ସେ କଷ୍ଟମରକୁ ଦେଇଥିଲି। ତାଙ୍କ ମାଛ ଦେଇ ସାରିଲା ପରେ ଆମର ଗାଁର ଜଣେ ଭାଇ ଆସିଲେ 2 ପିସ୍ ଚାନ୍ଦି ମାଛ ନେବାକୁ। 2 ପିସ୍ ଚାନ୍ଦି ମାଛ ଭଲସେ କାଟି ଛଡିକି ମୁଁ ତାଙ୍କ ମାଛ କାଟିବା ଲାଗିଲି। ସେ ମାଛକୁ ଭଲସେ କାଟିକି ପେଟି ପିସ୍ କରିକି ମୁଁ ଆମ ସେ ଭାଇଙ୍କୁ ଦେଇଥିଲି। ତାଙ୍କ ମାଛ ତାଙ୍କୁ ଦେଇ ସାରିଲା ପରେ ଏଠି ବାପା ବି ପଳେଇଥିଲେ ବହୁତ ସାରା ଦେଶୀ ମାଛ ନେଇକି। ତାପରେ କଳା କଲର ଗଞ୍ଜି ପିନ୍ଧିଥିବା ଭାଇଙ୍କୁ ଦରକାର ଥିଲା 2 ପିସ୍ ରୋହି ମାଛ। ତାଙ୍କ 2 ପିସ୍ ରୋହି ମାଛ ବାପା କାଟି ଛଡେଇକି ମତେ ଦେଇଥିଲେ କାଟିବାକୁ। ତାପରେ ମୁଁ ବି ତାଙ୍କୁ ଗୋଟେ ମାଛକୁ ପେଟି ପିସ୍ କରିସାରିଲା ପରେ ଆଉ ଗୋଟେ ମାଛକୁ ରାଉଣ୍ଡ ପିସ୍ କରି କାଟିକି ମୁଁ ସେ ଭାଇଙ୍କୁ ଦେଇଥିଲି। ତାଙ୍କ ମାଛ ତାଙ୍କୁ ଦେଇ ସାରିଲା ପରେ ବାପା ଗୋଟେ ବଡ ମାଛକୁ ମତେ ଦେଇଥିଲେ କାଟିବାକୁ। ମତେ ବାପା କହିଥିଲେ ଏଇ ମାଛକୁ 3 ଭାଗ କରିବାକୁ। ମୁଁ ବି ଏଇ ମାଛକୁ କାଟିକି 3 ଭାଗ କରିବା ଲାଗିଲି। ତ ଏଇ ମାଛ କାଟିଲାରୁ ତା ପେଟ ଭିତରେ ଗୋଟେ ବଡ ଚର୍ବି ବାହାରିଥିଲା। ତ କାହାକୁ ମାଛ ତ ଚର୍ବି ଖାଇବାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣେଇବ। ତାପରେ ମୁଁ ଏଇ ମାଛ କାଟିକି 3 ଭାଗ କରିବା ଲାଗିଲି। 3 ଭାଗ କରିସାରିଲା ପରେ ମୁଁ 3ଟା କଷ୍ଟମରକୁ ତାଙ୍କ ମାଛ ଦେଇଥିଲି। ତାଙ୍କ ମାଛ ଦେଇ ସାରିଲା ପରେ ବାପା ବି ଏଠି ସବୁ ହୋଟେଲ ବାଙ୍ଗା ମାଛର କାଚ ସବୁ ଛଡେଇ ରଖିଦେଇଥିଲେ। ତାପରେ ମୁଁ ବି ଲାଗିଲି ହୋଟେଲ ବାଙ୍ଗା ସବୁ ମାଛ କାଟିବାକୁ। ତ ହୋଟେଲର ମାଛ ଟିକେ ଛୋଟ ଥିବାରୁ ସବୁ ମାଛ ରାଉଣ୍ଡ ପିସ୍ କରି କାଟି ଦେଇଥିଲି। ସବୁ ମାଛ କାଟି ସାରିଲା ପରେ ଏଠି ବାପା ବି ସବୁ ମାଛକୁ ସବୁ ପଲିଥିନ ଜରିରେ ପୁରେଇ ବ୍ୟାଗରେ ନେଇକି ପଳେଇଥିଲେ ହୋଟେଲକୁ ଦବାକୁ। ହୋଟେଲ ଦେଇ ସାରିଲା ପରେ ଆମର ସବୁ କୁକର ତଳେ ପଡ଼ିଲେ ମାଛର ଗାଲି ଖାଇବାକୁ। ତାଙ୍କ ମାଛର ଗାଲି ତାଙ୍କୁ ଦେଇ ସାରିଲା ପରେ ବାପାଙ୍କୁ କିଛି ଏତିକି ଅଳସାରା ମାଛ ବସେଇକି ମୁଁ ଘରକୁ ପଳେଇଲି। ଯଦି ଭିଡ଼ିଓ ଲାଗିଥିବ ଲାଇକ୍ ସବସ୍କ୍ରାଇବ କରିବେ। ରହୁଛି ଜୟ ଜଗନ୍ନାଥ।